नमस्कार दर्शक बंधु आज भिडियो उत्कल भारती कुंतला कुमारी सावत विषय विषयमा बहुत जिन्स जाँदाखेरि पाए त बिनास्क्रिप्ट भिडियो लास्ट पर्यन्त देखाओ स्वाधीनता काल जो नारी कवि लेखक आविर्भाव घटिता मध्य कुमारी सावत अन्यतम से प्रथम उडिया महिला डाक्तर ले ଡାକ୍ତରୀ କୁନ୍ତଳାଙ୍କର ବୃତ୍ତି ଥିଲା ମାତ୍ର ପ୍ରଭୃତି ଥିଲା ଅନ୍ଧବିଶ୍ୱାସ କୁସଂସ୍କାର ବୈଶିଷ୍ୟତା ନାରୀ ଜୀବନର ବିବିଧ ସମସ୍ୟାକୁ ଦୂରେଇ ଏକ ସୁସ୍ଥ ସୁନ୍ଦର ସମାଜ ଗଠନର କଳ୍ପନା ସେ କରିଥିଲେ ଏକାଧିକାରେ ସେ ଥିଲେ ଜଣେ ନାରୀ କବି ଔପନ୍ୟାସିକା ତଥା ସାମ୍ବାଦିକା ସ୍ୱଳ୍ପ ବିବିଧରେ ଜୀବନ କାଳରେ ସେ ସୃଷ୍ଟି କରିଥିଲେ ଏକାଧିକା ମର୍ମସ୍ପର୍ଶୀ କାବ୍ୟଗ୍ରନ୍ଥ ଉପନ୍ୟାସ ଓ ପ୍ରବନ୍ଧ ଜାତିପ୍ରଥା ବିବିଧରେ ସ୍ୱର ଉତ୍ତୋଳନ କରିଥିଲେ କୁନ୍ତଳା ପରଦା ପ୍ରଥା ବାଲ୍ୟ ବିବାହ ଓ ଲିଙ୍ଗଗତ ବାଛବିଚାର ବିରୋଧରେ ସେ ଲେଖନୀ ଚାଳନା କରୁଥିଲେ ଉଣେଇଶହ ଏକ ମସିହା ଫେବୃଆରୀ ଆଠ ତାରିଖରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ବସ୍ତରର ଜଗଦଳପୁରରେ ଜନ୍ମଗ୍ରହଣ କରିଥିଲେ ତାଙ୍କ ପିତାଙ୍କ ନାମ ଡାନିଏଲ ସାବତ ସେ ଜଣେ ଡାକ୍ତର ଥିଲେ ସେଥିପାଇଁ ପିତାଙ୍କ ସହ ସୁଦୂରର ବର୍ମାରେ ସେ କିଛି କାଳ ରହିଥିଲେ ତା'ପରେ ସେଠି ତାଙ୍କ ପିତା ଦ୍ୱିତୀୟ ବିବାହ କରିବାରୁ ସେ ମାଙ୍କ ସହ ଖୋର୍ଦ୍ଧା ଆସି ରହିଥିଲେ ସେ ରେଭେନ୍ସା ବାଳିକା ବିଦ୍ୟାଳୟରେ ଶିକ୍ଷାଲାଭ କଲା ପରେ କଟକ ଡାକ୍ତରୀ ବିଦ୍ୟାଳୟରେ ଡାକ୍ତରୀ ପଢ଼ି ଉଣେଇଶହ ଏକୋଇଶ ମସିହାରେ ସ୍ଵର୍ଣ୍ଣ ପଦକ ସହ ଏଲ୍ ଏମ୍ ପି ଡିଗ୍ରୀ ପାଇ ଉତ୍ତୀର୍ଣ୍ଣ ହେଲେ ସେହି ସମୟରେ ନାରୀ ଶିକ୍ଷା ଆଦୌ ନଥିଲା ଏହି ଶିକ୍ଷା ନିମନ୍ତେ ତାଙ୍କର ମାଆଙ୍କର ଉଦ୍ୟମ ଇଚ୍ଛା ଯୋଗୁଁ ଅସମ୍ଭବ ହୋଇଥିଲା ଓଡ଼ିଆ ଭାଷା ଛଡ଼ା ସେ ବଙ୍ଗଳା ଇଂରାଜୀ ଓ ବର୍ମାରେ ଭାଷା ଶିଖିଥିଲେ ସେ ଆର୍ଯ୍ୟ ଧର୍ମ ଗ୍ରହଣ କରି ବ୍ରହ୍ମାଚାରୀ କୃଷ୍ଣ ପ୍ରସାଦ ଦାସଙ୍କୁ ଆଠ ଅଗଷ୍ଟ ଉଣେଇଶହ ଅଠେଇଶ ମସିହାରେ ବିବାହ କରିଥିଲେ ଜାତୀୟ ସ୍ୱାଧୀନତାର ଆନ୍ଦୋଳନରେ ସେ ଥିଲେ ଜଣେ ଉଜ୍ୱଳ ତାରକା ତାଙ୍କ ଚର୍ଚ୍ଚିତ କବିତା ଗୁଡ଼ିକ ମଧ୍ୟରେ ଥିଲା ଅଞ୍ଜଳି ଆହ୍ୱାନ ଅଭିଶପ୍ତର ଅଭିମାନ ପୂଜା ଏବଂ ସେଫାଳିବେଦୀ କେବଳ କବିତା ନୁହେଁ ଭ୍ରାନ୍ତି ନ ତୁଣ୍ଡି କାଳୀବହୁ ପରସମଣି ରଘୁ ଅରକ୍ଷିତ ଆଦି ଅନେକ ସଫଳ ଉପନ୍ୟାସର ମଧ୍ୟ ସ୍ରଷ୍ଟା ଥିଲେ ହିନ୍ଦୀ ଓ ଇଂରାଜୀରେ ମଧ୍ୟ ସେ ଲେଖୁଥିଲେ ମହାବୀର ଜୀବନୀ ଓ ନାରୀ ଭାରତୀ ଭଳି ହିନ୍ଦୀ ପତ୍ରିକାମାନ ସେ ସାମ୍ପାଦିକା ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ ଓଡ଼ିଆ ଭାଷାର ଉନ୍ନତିକଳ୍ପେ ଦିଲ୍ଲୀରେ ସେ ଭାରତୀ ତୋପବନ ସଂଘ ନାମରେ ଏକ ସମିତି ଗଢ଼ିଥିଲେ ଉଣେଇଶହ ପଚିଶ ମସିହାରେ ମହିଳା ବନ୍ଧୁ ସମିତି ତାଙ୍କୁ ଉତ୍କଳ ଭାରତୀ ନାମରେ ସମ୍ମାନିତ କରିଥିଲେ ଉଣେଇଶହ ଅଠତିରିଶ ମସିହା ଅଗଷ୍ଟ ତେଇଶରେ ମାତ୍ର ଅଠତିରିଶ ବର୍ଷ ବୟସରେ ସେ ଏହି ଲୀଳା ସମ୍ପୂର୍ଣ୍ଣ କରିଥିଲେ तो तर फ्रेंडस् मी सहित कुंतला कुमारी सावंत विषय किती शेअर कली आज आपण आम्ही भल लागली है जो मे न अजून प्लीज च्येल टी सबस्क्राईब करदे आव आज कमेंट सेक्शन में मेके कमेंट करे आऊल लागले लाइक लके तो रुची फ्रेंड्स नमस्कार